नमस्कार, एक बड़ खबर सह अर्गस ब्रीफ ब्रेकिंग को आपको स्वागत कर दुर्गाशीष। आज बहुचर्चित एसीएफ सौम्यरंजन महापात्र मृत्यु मामलें एडीजी क्राइम ब्रांच संजीव पंडा जो सांबादिक सम्मेलन करी बड़ प्रश्न उठी एवं कहले कम चपाई बेसी तार प्रमाण भी आम देखू जे कौन चपेले एवं जो मृत्युकालीन जमानबंदी कथा कह जो कथा कह संपर्क ना विद्या भारती डीएफओ सहित एवं क्लीन चिट दि जाऊँगी डीएफओ को ताकू बड़ प्रश्न उठू एवं पूरा षड़यंत्र पूरा मापी चुपी चपेई देवाई किंतु एटी सब टार्गेट होती विद्या भारती एवं कहूँ एवं एडीजी कहले जे विद्या भारती बचापी उद्यम कर घटना एवं अनेक प्रश्न तैयारी करुच्ची आसुचे कुआरे गले जो प्रश्न आसला एवं एटी विक्रम केसरी आरुखों ना आसला एटी डीएफओ संग्राम केसरी बेहरा एवं जो थिले सेठिकार ओआईसी सीए भी एवं ममता पंडा सीए भी प्रश्न घेर एक कहगलानी एवं एसडीपीओ गोटे अडियो आम पाखे एसडीपीओ मृत्युकालीन जमानबंदी में कहते वैवाहिक संपर्क भल था एटी एडीजी कहते भल ना एवं जो प्रश्न आसुच्चे जो प्रेस रिलीज अच्छी कहूँ जे सीडीआर रु कॉल डिटेल्स रेकॉर्ड रु किसी संपर्क अच्छी जना पड़लानी से टेलीग्राम रे कथा ही थाई पारंती से व्हाट्सएप रे कथा ही थाई पारंती ये सबू जांच होता कि दिन डीएफओ हॉस्पिटल कौन करुले एडमिशन टू रेफर होगा पर्यंत कहीं कटक अणाला कहीं विशाखापट्टनम निगला ना से मृत्युकालीन जमानबंदी रेकर्ड बेले से बसिकी डीएफओ कौन करुले से कन्स्पिरेसी से हॉस्पिटल होता कि ना ममता पंडा ओआईसी एरिया रे नुह सीए जा गुड़ारी थाना ओआईसी जा घरे कौन करुले से प्रमाण नष्ट कर कि आंबुलांस को कहीं अटकैले ए तमाम प्रश्नर उत्तर देना एडीजी क्राइम ब्रांच एवं जहाँ को लेकिन संदेह बढ़ुची कहले कम चपाइले बेसी सीधा सड़क जी अभिराम महापात्र आम सहित जोड़ सौम्य बापा मूसा आपड़ शुणुते एडीजी जो कथा कहले एडीजी कहले जे विद्याभारती डीएफओ सहित संपर्क ना एडीजी कहले ये गोटे एक्सीडेंटल डेथ हो थाई पारे आपण कहते मर्डर एडीजी कहले एक्सीडेंटल डेथ ये एडीजी बहु जिनस चापी देले आउ अल्प कहले मूसा आज्ञा शुणु मुझे डेका करदरखास्त देखी जे ये तदंत डीएफओ को बदली करा जाए खाली तदंत करा सी जो गले ये पुलिस क्राइम ब्रांच सरकार अधीन सरकार प्रेसर कर प्रमाण को नष्ट करवेकानंद स्वाई से घर छिटी कलानी प्रमाण नहीं नष्ट ये सब यदि मुझे संजीव पंडा आज जो देने मुझे कहती पुह जी मरी जाए था कौन करता ये नहीं भगवान जगन्नाथ क्षमा करडीजी को विक्रम बाबू को ये बो जो मैंने हत्या करा हत्या षड़यंत्र नुहे कि मो पु आत्महत्या की सुसाइड कर বিবেকানন্দ স্বাই সেটা অবিবেক তা বাপ কেমি না দেলা সি সব প্রমাণ নষ্ট করছে পুলিশ ক্রাইম ব্রাঞ্চ বি তা সত্য সব করছে তেমন হাইকোর্ট আমি অ্যাপ্লাই করছি এটা ছেড়ে উপায় হলে তদন্ত ঠিক যাব ইয়ে পুলিশ ক্রাইম ওড়িশা সরকার আমাকে ন্যায় দেয় পারছে কি ইয়ে সমস্ত মিলিত হবে সে ডাক্তার আমি কোন করে যদি ইয়ে পড়ি গলা সেটি মেডিকেল নটা রু সাড়ে বারোটা পর্যন্ত কোন করে ঝিও আজকে রয়েছে তার পাখ মেডিকেল কু নেলে নি ট্রিটমেন্ট করলেন কি কোন পাই ये वो पूरा संपुक्त कोटि कोटि टंका वो पु कहला चारा घाट से खाई चंदन काठ गाड़ी धरता ये जे कथा मंत्री यार विक्रम आरोप अच्छी ये बिके पांड्या कोटे टाइम नहीं ये केस को इमिट कर ये सब जरा ये नवीन पंडा दुर्नीति को ये मैंने सब दुर्नीति को ये संजीव पंडा एक नंबर कहते भल लोक से थे कि जहां दुर्नीति को आज प्रमाण मिल गला मत ये जहाँ कहते एडीजी ये मिछ आपण एथरे सटिस्फाई नहुंती आपण कथा जणा पडुची ये सब मिछ आज्ञा ये पूरा मिथ एटा छे एडीजी आ छे जो डीजी आ ये हमरो जो फाइव की सचिव रहले ये मंत्री ये डीएफओ ये सब मिलित भाव रे ये तार संपूर्ण वो पु को माने हत्या करचंती जेहेतु सतर अफिसर थिला ये उड़ीसार 90% दुर्नीतिपूर अफिसर एटी नवीन पट्टनायक भी दुर्नीति को एम सब दुर्नीति को आपको केवे जगन्नाथ क्षमा कर
ओके मु आसीबी ये जो प्रश्न आसुची मोसा जो कथा कहउछंती जे ये प्री प्लान मर्डर थिला एवं ये तांकु अन्य जागा रे हत्या करी कि जळे कि आनी कि सेई घरे पके दे दिया जायथिला मोसा या ही आपण अभिजोग करथिले जे प्लेस ऑफ अकरांस आ गोटे जागा रे घटना घटा जायछि आनी कि एठी रखा जायथिला घरे काहीं शुणतु आम जो 13 तारीख घटना घटला आम 13 तारीख दिन रातर ये जो बेकानंद स्वयं कहलु आम एफआईआर दौचु से कहे हाउ आप पठे दिखु मुझ ग्रहण करुच्छे आसिक देवे कहूँ हाउ आम 15-16 तारीख में जाकि पहुँचबू ये एफआईआर जाऊ ना यही आमको एफआईआर अनल कपी देटार 302-120 बी दफा लगला पार्वती मनमथ कुंभ संग्राम केसर कोरोना दिगला आम 16 तारीख दिन जा देखा बेलू आम कहले मजिस्ट्रेट सिल करु से घर मजिस्ट्रेट सिल कर घर जन पंचायत भाग पुड़गल कौन प्रमाण ना तेणु पुलिस बाला छकू एटार संपुक्त पूरा से बेकानंद स्वाई से जो मेडिकल डाक्तर तार जीव काटिले अंडकुश काटिले से मेडिकल ये सब डाक्तर एम सब मिलित तक्रांत ये जिलापाल थे जिलापाल कौन करते एसपी थे से कौन करते ये सब मिलित गोटे दुर्नीति घूर अफिसर को बचाव गोटे दुर्नीति स्वतंत्र अफिसर को मारे ये हूँ नवीन पट्टनायक ज्वलत प्रमाण नवीन पट्टनायक निजे दुर्नीति से कौन मतलब स्वतंत्र देखेब ओके ये प्रश्नर उत्तर रखंतु संजीव पंडा एडीजी जो कथा जने पीड़ित जहाँ जे तांको पुओं को हरेचंती जे प्रश्न जो प्रश्न उठाउचंती बड़ प्रश्न जे मृत्युकालीन जमानबंदी जो कथा कहउचंती संपर्क भरल एसडीपीओ फोन टिके चलांतु एसडीपीओ टिके फोन चलांतु गजपति एसडीपीओ कौन कही थिले आम रिपोर्ट गोटे चलांतु टिके चलांतु सर से जो मृत्युकालीन जमानबंदी से कौन कही सर सौम्यरंजन महापात्र से तो सी कही कार्यक्रम जो सौम्यरंजन निजे ना हाँ से निजे कही जो गोटे पुराणा बही पढ़ला एक्सीडेंटल लगे बोल कर ये पीसफुल थिला कंजुगल लाइफ भी पीसफुल थिला बोल सी कही दीला जे कंजुगल लाइफ पीसफुल थिला वैवाहिक जीवन भल थिला एसडीपीओ कहउछंती एडीजी कहते संपर्क भल ना तो किए सत मृत्युकालीन जमानबंदी जनकर 95% पोड़ी होगला जड़े मृत्युकालीन जमानबंदी दे पारे कि कथा कही पारे कि ये प्राक्टिकाली पॉसिबल कि आम डक्टर का रिएक्शन नहीं थी मुझे अनुरोध करी जे डक्टर को आणतु जड़े एक्सपर्ट को आणतु लाइन में जहाँ को आम पचार 95% शरीर पोड़ी होगला जड़े कथा कही पारे कि बड़ प्रश्न ममता पंडा भूमिका संदेह घर में कथा कहीं कहलेनि एडीजी एवं डीएफओ एत समय कौन करुले जड़े कहले पूर्वतन चौकीदार जी जे से देखी राति 12टे जे डीएफओ विद्याभारती सौम्य क्वार्टर को जाते विद्याभारती पाक जाते से कोट अनकोट से ही तो एक कह कि पचराउचरा कर सीए कौन मीछ कौन सत को लुचापी बड़ षड़ एटी सब टार्गेट है विद्याभारती पूरा घटना को चापी देवाई चेष्टा करा कोहल कथा जदि एत सहज थिला ए केस ये गजपति पुलिस पारानी एम एत समय लगला क्राइम ब्रांच को आउ बाहर कौन जे एक्सीडेंटल डेथ ये बड़ कन्स्पिरेसी कल्पना मैडम अच्छा कल्पना पट्टनायक आईनजीवी मैडम ये जो घटन जो जो कथा बापा अभियोग आणुंट मर्डर केस हत्या अभियोग बहुत कथा संदेह घर में ममता पंडा से एरिया ओआईसी नुह सी से गले पोस्टमर्टम जितेबाला होता से ट्रिटमेंट पूरा डीएफओ से रेटी कन्स्पिरेसी है कटक कुआणा है एत 450 किलोमीटर दूर किंतु 200 किलोमीटर दूर भाइजाक को निगला ना सबुठ बड़ कथा हो बदली करागला ना डीएफओ को जहाँ ना अभियोग आसी 302 दफा लगला से रे ये सबू साक्षी प्रमाण नष्ट कर दे कि ये गोटे बड़ षड़ मैडम आज्ञा देखु प्रथम मुझे कहपा स्टेटमेंट को मार्क कला बेलू जहाँ जनापड़ी सी जिते बड़े डीएफओ को जो इनक्वारीटा कर सी ठीक भावनी ये इन्वेस्टिगेशन क्राइम ब्रांच कौटिना कौटी भूल कर एवं इन्वेस्टिगेशन ता जदि भूल हबो डाइंग डिक्लेरेशन कहउछन्ति जे डाइंग जदि कंजुगल लाइफ तांकर जत्ते खराब आग्या थाउ हस्बैंड वाइफ भितरे केते बेले कोन झगडा हबो ता बोली कोन गुडे हस्बैंड वाइफ आगर हस्बैंड ता पोडी जाउछि ताक स्त्री ताकु निश्चिंत भाबरे पार्टी करतिबे निश्चिंत भाबरे ताकु प्रोटेक्शन दबा पय चेष्टा करतिबे निश्चिंत भाबरे ताकु बचेबाकु चेष्टा करतिबे ए इन्वेस्टिगेशन जत्ते दूर मु आपनको फुटेज रु मार्क करूछि जे ए इन्वेस्टिगेशन ठीक भाबरे हेइनि आग्या
ସେଥିପାଇଁ ତାଙ୍କ ବାପା ଯୋଉ ଆବେଦନ କରିଛନ୍ତି ମାନ୍ୟବର କୋର୍ଟରେ ଯେ ତାଙ୍କୁ ଏ ଇନଭେଷ୍ଟିଗେସନରେ ସେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ପୁଅକୁ ଷଡ଼ଯନ୍ତ୍ର କରିକି ମାରି ଦିଆଯାଇଛି, ଯଦି ସେ ଅନୁଭବ କରୁଛନ୍ତି ଯେ ସିଏ କୌଣସି କୋଉ ଜାଗାରେ ସେ ଚନ୍ଦନ କାଠକୁ ବରାମଦ କରିଛନ୍ତି ଏବଂ ସିଏ ଅଫିସର ଅନେଷ୍ଟି ଥିଲେ ଏବଂ ତାଙ୍କ ପାଖରେ ଯୋଉ ଶତ୍ରୁତା ବୃଦ୍ଧି କରୁଥିଲେ, ଯୋଉ ଶତ୍ରୁତା ସେମାନଙ୍କ ବ୍ୟାକ୍ସାଇଡ୍ରେ ଥିଲେ, ତାଙ୍କୁ ଠିକ୍ ଭାବରେ ଏମାନେ ଇନଭେଷ୍ଟିଗେସନକୁ ଆଣିନାହାନ୍ତି ଏବଂ ତାଙ୍କ ଷ୍ଟେଟମେଣ୍ଟକୁ ଠିକ୍ ଭାବରେ ରେକର୍ଡ କରିନାହାନ୍ତି। ଓକେ, ଷ୍ଟେଟମେଣ୍ଟ ଠିକ୍ ସେ ରେକର୍ଡ ହେଇନି ମ୍ୟାଡମ, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଆମ ସହିତ ଡକ୍ଟର ସୁଭାଷ ସାହୁ ଯୋଡ଼ି ହେଇଛନ୍ତି, ସିନିୟର ମେଡିସିନ୍ ସ୍ପେଶାଲିଷ୍ଟ ବ୍ରହ୍ମପୁରରୁ। ସାର୍, ଆମେ ଆଗରୁ ବି ଏନେଇକି ଡିସ୍କସନ୍ କରିଛେ, ଏଠି ଯେଉଁ କଥା କୁହାଯାଉଛି, ଏଡିଜି କ୍ରାଇମବ୍ରାଞ୍ଚ ଆଜି କହିଲେ ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ସେ ଦେଇଛନ୍ତି ସୌମ୍ୟରଞ୍ଜନ ମହାପାତ୍ର। 95% ପୋଡ଼ି ହୋଇଯାଇଥିଲେ, ପୋଷ୍ଟମର୍ଟମ୍ ରିପୋର୍ଟରେ ବି ମେନ୍ସନ୍ ଅଛି, ମେଡ଼ିକାଲ ରିପୋର୍ଟରେ ବି ମେନ୍ସନ୍ ଅଛି। ଏତେ ପୋଡ଼ି ହୋଇଗଲା ପରେ ଜଣେ କଥା କହିପାରିବ, ସେ ପାଟି ଖୋଲିକି ସ୍ପଷ୍ଟ ଭାବେ କହିପାରିବ କି ଡକ୍ଟର ସାହୁ? ନାହିଁ ନାହିଁ, କେବେ ହେଲେ ମଧ୍ୟ ଯୋଉ ଆପଣ କହୁଛନ୍ତି 95% ହେଲା ପରେ ତା ଭିତରେ ଯୋଉ ସୁଟ୍ସ ଗୁଡା ପହଞ୍ଚିଯାଏ, ଯୋଉଟା ଲାରିଙ୍ଗସ୍ ଓ ଭୋକାଲ କର୍ଡ ଭିତରେ ଯୋଉ ଜିନିଷ ଗୁଡାକ ପଶିଯାଏ ପୋଡ଼ାର, ସେ ପୋଡ଼ା ହିସାବରେ ଯେତେବେଳେ ପହଞ୍ଚିଯାଏ ଭିତରକୁ, ସେତେବେଳକୁ ସିଏ ହଠାତ୍ କିରି କେବେ ହେଲେ ମଧ୍ୟ ଡାଇରେକ୍ଟ ଡିକ୍ଲାରେସନ ମାନେ କଥାଟାକୁ ସିଏ କହିବାର ମାନେ ସ୍ପଷ୍ଟ ଭାବରେ କହିପାରିବ ନାହିଁ। ସ୍ପଷ୍ଟ ଭାବରେ ନ କହିଲେ ତାକୁ କ'ଣ କରିଥାନ୍ତେ? ମାନେ ମୁଁ ଆଗରୁ ବି କହିଛି ଆପଣଙ୍କୁ, ତାଙ୍କର ନିଜର ଲୋକ କମ୍ ସେ କମ୍ ତାଙ୍କର ନିଜର ଲୋକ ଯଦି କିଏ ଥାଆନ୍ତା, ତାଙ୍କ ଘରର ଲୋକ, ସେଇ ସାଙ୍ଗରେ ଖାଲି ଯେ ଡାକ୍ତର କିମ୍ବା କୌଣସି ଜୁଡିସିଆଲ ମାଜିଷ୍ଟ୍ରେଟ ଥାଆନ୍ତେ, ଖାଲି ଯେ ପୋଲିସ ବାଲା ଆଉ ଡାକ୍ତର ହେଇକିରି ଯଦି ନେଇଯିବେ, ସିଏ ହବ ସିଏ ମତେ କାହିଁକି ସନ୍ଦେହଜନକ ଲାଗୁଛି। ନିଶ୍ଚିତ ଭାବେ ଇଏ ବାଟବଣା ଇନଭେଷ୍ଟିଗେସନ ବାଟବଣା ହଉଛି ଏଥିରେ ହେବାର। ଚିତ୍ତ ସାହୁ, ଆଉ ଗୋଟେ, ଆପଣ ମେଡିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ଫାସିଲିଟିକୁ ଭଲ ଭାବେ ଜାଣିଛନ୍ତି, ଯେ ଭାଇଜାକରେ ବି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଅଛି, ସେଠି ବି ଭଲ ଟ୍ରିଟମେଣ୍ଟ ହୁଏ ଏବଂ ଭାଇଜାକ ଇଜ୍ ନିୟରର୍ ଟୁ ଗଜପତି, ମାନେ ପାରଳାଖେମୁଣ୍ଡିରୁ 200-250 କିଲୋମିଟର ଭିତରେ, କିନ୍ତୁ କଟକ ଆହୁରି ଦୂର 400-500 କିଲୋମିଟର। ଯଦି ଯାହାଙ୍କର କ୍ରିଟିକାଲ, ସେଠି ଏଇଆ ହେଇଥାଇ ପାରିଥାନ୍ତା ଯେ ତାଙ୍କୁ ନିଆଯାଇପାରିଥାନ୍ତା ବିଶାଖାପାଟନମ୍, କିମ୍ବା MKCGକୁ ଆଣିକି ବି ଟ୍ରିଟମେଣ୍ଟ କରାଯାଇପାରିଥାନ୍ତା। ଶ୍ରୀକ୍ତ ସାହୁ, ନିଶ୍ଚିତ ଭାବେ ଆଜ୍ଞା, ମାନେ ପାଖରେ ଏତେ ପାଖରେ ଆପଣ ତ ଜାଣିଥିବେ, ଗୋଟିଏ ଥର ବର୍ନ ହେଲା ବେଳକୁ, ଇଲେକ୍ଟ୍ରିକ ବର୍ନ ହେଲା ବେଳକୁ ଯେତେବେଳେ ଲୋକ ଗୁଡାକ ମରିଥିଲେ ଏଇଠି, ସେତେବେଳେ ତ ସରକାର ଡିକ୍ଲେୟାର କରିଥିଲେ ଯେ ଆମେ ବରହମପୁର ମେଡିକାଲ କଲେଜରେ ବର୍ନ ୟୁନିଟ୍ କରିଦେବୁ, ଆଉ ବର୍ନ ୟୁନିଟ୍ ବି ଅଛି ବର୍ତ୍ତମାନ। ଏତେ ଦୂରକୁ ନେବାର କିଛି କୌଣସି କାରଣ ନାହିଁ। ସେଥି ଭିତରେ ଟାଇମ ଯଦି ଆପଣ ପଳେଇବ, ଗୋଟେ ମଣିଷକୁ ତାର ଯୋଉ କ୍ରିଟିକାଲ ପିରିୟଡ଼ଟା, କ୍ରିଟିକାଲ ପିରିୟଡ଼ଟାକୁ ଯଦି ଆପଣ ନ ସମ୍ଭାଳିବେ, ଆପଣଙ୍କୁ କଣ ଦରକାର ଥିଲା ପାରଳା କେମିତିରୁ ପୁରା ସିଧା ନେଇକିରି କଟକରେ ପହଞ୍ଚିବା ପାଇଁ? ଆପଣ ତ ଏଇଠି ଅଛି, ନହେଲେ ଆଗେ ପ୍ରାଇମେରୀ ଟ୍ରିଟମେଣ୍ଟ ତ ହେଲା ସେଇଠି ଏମ୍କେ ମାନେ ଆପଣଙ୍କର ପାରଳା କେମିତିରେ, ତାପରେ MKCG ଆଣିଥାନ୍ତେ, ନହେଲେ ଭାଇଜାକ ନେଇଥାନ୍ତେ। ଆଉ ଏତେ ଦୂରକୁ ଆଗକୁ ସେ ଯୋଉ ନହେଲେ ଏୟାରଲିଫ୍ଟ କଲେନି, ଯଦି ତାଙ୍କର ଏତେ ଥିଲା ଏୟାରଲିଫ୍ଟ କରିଥାନ୍ତେ, ସବୁ ପାଇଁ କରିପାରୁଛନ୍ତି, ଏଇ ଜିନିଷକୁ କାହିଁ କରିପାରିବେ? ଗୋଟେ ଅଫିସର, ଯଦି ACM ଜଣେ ଅଫିସରଟିଏ ସେବା କରିବା ପାଇଁ ସରକାରଙ୍କ ଆଗରେ ଯଦି କାମ କରିବା ପାଇଁ ସେ ଆସୁଛି, ତାକୁ ଏୟାରଲିଫ୍ଟ କରିଯାଇଛି। ମେଡିକାଲ ଗ୍ରାଉଣ୍ଡରେ ବି, ଟ୍ରିଟମେଣ୍ଟ ଗ୍ରାଉଣ୍ଡରେ ବି ଗୋଟେ କନ୍ସ୍ପିରେସିର ସନ୍ଦେହ ହଉଛି, କନ୍ସ୍ପିରେସି ହେଇଛି ବୋଲି। ଆଜ୍ଞା ଶୁଣନ୍ତୁ, ଡାକ୍ତର ମାନେ ଆଜ୍ଞା କିଛି କରିପାରିବେ ନାହିଁ, ଯୋଉମାନେ ପେରିଫେରିରେ ଡାକ୍ତର ମାନେ ରହୁଛନ୍ତି, ଦେ ଆର୍ ପ୍ରେସରାଇଜ ବାଇ ଦି ପଲିଟିସିଆନ, ବହୁତ ପ୍ରେସର ପଲିଟିସିଆନ ମାନଙ୍କର ରହେ। ଆଉ ସ୍ପେସିଫିକାଲି ଯୋଉମାନେ ଯୋଉଠି ସରକାର ଅଛି, ଯୋଉ ଯୋଉ ସରକାର ଯୋଉ ପାର୍ଟିର ସରକାର ଥିବ, ସେଇଠି ନିଶ୍ଚିତ ଭାବେ ତାଙ୍କୁ ପ୍ରେସର। ଓକେ, ଡକ୍ଟରଙ୍କ ଉପରେ ଚାପ ପଡିଛି, ସଂଗ୍ରାମ କେଶରୀ ବେହେରା ଖାସ ଲୋକ ବିକ୍ରମ କେଶରୀ ଆରୁଖଙ୍କର, ଏବଂ ସେଇଥିପାଇଁ ଚାପ ପଡ଼ିନି ତ, ଏବଂ ପୁରା ଘଟଣାରେ ଇଏ DFOଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ କ୍ଲିନ୍ଚିଟ୍ ଦେଇଦେଇଛନ୍ତି ଏବଂ ବିଦ୍ୟାଭାରତୀ ସବ୍ ଟାର୍ଗେଟ୍ ହେଇଛନ୍ତି। ଆମ ସହିତ ଇମ୍ରାନ ଅଛନ୍ତି, ମୋ ସହଯୋଗୀ, ଏବଂ ମୋ ସହିତ ଶିବାନନ୍ଦ ଅଛନ୍ତି, ଶିବାନନ୍ଦ ଦାସ ମୋ ସହଯୋଗୀ। ଇମ୍ରାନ, ଶିବାନନ୍ଦଙ୍କ ପାଖକୁ ଆସିବି। ଇମ୍ରାନ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଗୋଟେ ଭିଡ଼ିଓ ବି ଆସିଥିଲା, ଯେଉଁ ଭିଡ଼ିଓରେ OIC ମମତା ପଣ୍ଡା ଥିଲେ ଏବଂ ବିବେକାନନ୍ଦ ଥିଲେ, ଏ ଦୁଇ ଜଣ ସେଠି ରୁମ୍ରେ ଥିବା ଥାଇକି ପ୍ରମାଣ ନଷ୍ଟ କରିନଥିଲେ କି? ଇଏ ତ ବଡ଼ କଥା ଥିଲା ଇମ୍ରାନ।
ନିଶ୍ଚୟ ଦେଖନ୍ତୁ ଦୁର୍ଗାଶିଷ, ଯେ ଯେତେବେଳେ ଘଟଣାଟି ଘଟିଥିଲା, ଯେଉଁଦିନ ସୌମ୍ୟଙ୍କର ମୃତ୍ୟୁ, ଯେଉଁ ତାଙ୍କର ଶରୀର ପଡ଼ିଯାଇଥିଲା, ଯେଉଁ ଘରୁ ତାଙ୍କର ଶରୀର ମିଳିଥିଲା, ସେଇଦିନ ରାତିରେ ଓଆଇସି ମମତା ପଣ୍ଡା ଏବଂ ସେଠାକାର ସ୍ଥାନୀୟ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ସେମାନେ ତାଙ୍କ ଟିମ୍ ସହିତ ସେ ଘରକୁ ଯାଇଥିଲେ ଏବଂ ଅନେକ ପ୍ରମାଣ ମଧ୍ୟ ସେଠୁ ସେମାନେ ନେଇକି ଆସିଥିଲେ, ଏବଂ ଯାହାକି ଯେଉଁ ସିଜର ଲିଷ୍ଟ ଅଛି ସେଥିରେ ମଧ୍ୟ ସେମାନେ ତାକୁ ସାମିଲ କରିନଥିଲେ, ଯାହାକି ଏହି ଅଭିଯୋଗ ସିଧାସଳଖ ଆଣିଥିଲେ ସୌମ୍ୟଙ୍କ ପରିବାର ଲୋକ ଏବଂ ସୌମ୍ୟଙ୍କ ବାପାଙ୍କ ଯିଏ ରହିଛନ୍ତି ଆଇନଜୀବୀ ପାର୍ଥ ସତ୍ୟ ନାୟକ। ସେମାନେ ସ୍ପଷ୍ଟ ଭାବରେ ସେ ଭିଡ଼ିଓ ଭାଇରାଲ ହେବା ପରେ ସେମାନେ ସେହି କଥାକୁ ସାମ୍ନାକୁ ଆଣିଥିଲେ ଯେ ସେଦିନ ରାତିରେ ସେମାନେ କ'ଣ କରିଥିଲେ, ସେ ରୁମ୍ ସେ ତାଙ୍କ ଘରକୁ ଯାଇକି, ଏବଂ ସେମାନେ ଯାହା ଯାହା ଘରୁ ସବୁ ସିଜ୍ କରିକି ଆଣିଲେ ତାକୁ ସବୁ ସିଜର ଲିଷ୍ଟ କାହିଁକି ସାମିଲ କରିଲେ ନାହିଁ, ଏବଂ ଏଥିରେ ପୁରା ପୂର୍ବରୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ କେଉଁଟା କେଉଁଟି ପ୍ରମାଣକୁ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଥିଲା। ଏବଂ ଆହୁରି ଗୋଟିଏ କଥା ପୁରା ସ୍ପଷ୍ଟ ହେଉଥିଲା ଯେ ଆମ୍ବୁଲାନ୍ସକୁ ବାଟରେ କାହିଁକି ଅଟକା ଯାଇଥିଲା, ଯାହାକି ଆହୁରି ଗୋଟିଏ ପ୍ରଶ୍ନକୁ ଉଠିଥିଲେ ସୌମ୍ୟଙ୍କ ପରିବାର ଲୋକ, ଯେ କାହିଁକି ପାଖାପାଖି 10-15 ମିନିଟ୍ ପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ ବାଟରେ ଅଟକାଗଲା, ଏବଂ ଓଆଇସି ମମତା ପଣ୍ଡାଙ୍କର ଭୂମିକା ସେଥିରେ କ'ଣ ଥିଲା, ଯେହେତୁ ତାଙ୍କର କୌଣସି ତଦନ୍ତ କରିବାର ଦାୟିତ୍ୱ ମଧ୍ୟ ସେ ଜାଗାରେ ନଥିଲା, ଯେହେତୁ ସ୍ଥାନୀୟ ଥାନାର ସେ କୌଣସି ତାଙ୍କ ସମ୍ପର୍କ ନଥିଲା, ମମତା ପଣ୍ଡା ସେ ଜାଗାକୁ କାହିଁକି ଯାଇକି ପହଞ୍ଚିଥିଲେ ଏବଂ ସେ କାହିଁକି ସେ ଆମ୍ବୁଲାନ୍ସଟାକୁ ଅଟକାଇଥିଲେ ତାହା ବି ମଧ୍ୟ ସନ୍ଦେହ ଘେରରେ ମଧ୍ୟ ରହିଥିଲା, ଯାହାକୁ ପୁରା ପୂର୍ବରୁ ଆଧାର କରିକି ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତର କୌଣସି ଉପରେ ଭରସା କରୁନଥିଲେ ସୌମ୍ୟଙ୍କ ପରିବାର ଲୋକ। ସେଥିପାଇଁ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏହି କ୍ରାଇମବ୍ରାଞ୍ଚ ବା ଯେଉଁ ସିବିଆଇ ତଦନ୍ତ କରିବା ପାଇଁ, ସେଥିପାଇଁ ସେମାନେ ମଧ୍ୟ ଗୁହାରି କରିଥିଲେ, ଏବଂ ତା ସହିତ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ SIT ଗଠନ କରାଯାଇକି ତଦନ୍ତ କରିବା ପାଇଁ ମଧ୍ୟ ସେ ପ୍ରାର୍ଥନା କରିଥିଲେ। କିନ୍ତୁ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ଯାହାକି ସେ ଆଜି ସୂଚନା ଦେଲେ କ୍ରାଇମବ୍ରାଞ୍ଚ ADG ସଞ୍ଜୀବ ପଣ୍ଡା, ଯାହାକି ସେ ବ୍ରିଫିଂ ଗୀତରେ ସୂଚନା ଦେଇଛନ୍ତି ଯେ ଗଜପତିରେ ଯେଉଁ ଧାରା ଲଗେଇକି ମାମଲା ରୁଜୁ ହୋଇଥିଲା, ଏତଲା ହୋଇଥିଲା, ସେହି ଆଧାରରେ ହିଁ କ୍ରାଇମବ୍ରାଞ୍ଚ କେବଳ ତଦନ୍ତ କରିଥିଲା। କିନ୍ତୁ ଯେଉଁ ଅଭିଯୋଗ ପୂର୍ବରୁ ହୋଇଥିଲା, ଯାହା ଯାହା ଉପରେ ସନ୍ଦେହ ହୋଇଥିଲା, ସେମାନଙ୍କୁ କ୍ଲିନ୍ ଚିଟ୍ ପୂରା ପୂର୍ବରୁ ଦିଆଯାଇଛି। ରେଡିଓଫ କଥା କୁହନ୍ତୁ, ସେ ରୋଷେଇ କଥା କୁହନ୍ତୁ, କେବଳ ବିଦ୍ୟା ଭାରତୀଙ୍କୁ ସେ 2 ଦଫାରେ ବର୍ତ୍ତମାନ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ ଏଥିରେ ଆଉ କାହାର ଭୂମିକା, ଯେହେତୁ ମମତା ପଣ୍ଡାଙ୍କ ନାଁ ମଧ୍ୟ ପୂର୍ବରୁ ଉଠିଥିଲା, ଏବଂ ତାଙ୍କର କ'ଣ ଏଥିରେ ଭୂମିକା ଥିଲା, ସେ କାହିଁକି ସେ ଘରକୁ ଯାଇଥିଲେ ସେଦିନ ରାତିରେ, ଏବଂ ସେ କାହିଁକି ସେ ପ୍ରମାଣ ସବୁ କ'ଣ କ'ଣ ପ୍ରମାଣ ସବୁ ନେଇକି ଆସିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଥିଲେ ସୌମ୍ୟଙ୍କ ପରିବାର ଲୋକ। ତ ଏ ସବୁ କୋଟେ କୋଟି ପୂରାପୂରି ଭାବରେ ଷଡ଼ଯନ୍ତ୍ର ବୋଲି ଯାହାକି ଶିବାନନ୍ଦ ଦାସ ମୋ ସହଯୋଗୀ ଅଛନ୍ତି। ଶିବାନନ୍ଦ, ଇଏ ପ୍ରଥମରୁ ଅର୍ଗସ୍ ଏ ଖବରର ସହିତ ଅଛି, ଏବଂ ଜଷ୍ଟିସ୍ ଫର୍ ସୌମ୍ୟ ଆମର ହାସଟ୍ୟାଗ୍ ବି ଥିଲା, ଏବଂ ମୌସା କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଯାହା କହୁଛନ୍ତି, ADG ମିଛ କହୁଛନ୍ତି, CBI ତଦନ୍ତ ଦରକାର। ଏଠି ବିକ୍ରମ କେଶରୀ ଆରୁଖ, ସଂଗ୍ରାମ କେଶରୀ ବେହେରା, ବିକ୍ରମ କେଶରୀ ଆରୁଖଙ୍କ PS ବହୁତ ଗୁଡ଼ାଏ ଅଛି, ଯେଉଁ ସନ୍ଦେହ, ଯେଉଁ ଅସମାହିତ ପ୍ରଶ୍ନର ଉତ୍ତର ରଖିନାହାନ୍ତି ADG ସଞ୍ଜୀବ ପଣ୍ଡା। ଶିବାନନ୍ଦ ଦେଖନ୍ତୁ, ଦୁର୍ଗାଶିଷ, ଗୋଟିଏ କଥା କୁହାଯାଇପାରିବ, ଓଡ଼ିଆରେ ଗୋଟେ ଢଗ ଅଛି, ସାପ ମରିବନି କି ବାଡ଼ି ଭାଙ୍ଗିବନି, ଅର୍ଥାତ୍ ସେହିପରି ଭାବେ ଏକ ତଦନ୍ତ ହୋଇଛି। ଯେଉଁ କଥା ଆଜି ଯେଉଁ ଗପ ଶୁଣାଇଛନ୍ତି କ୍ରାଇମବ୍ରାଞ୍ଚ ADG ସଞ୍ଜୀବ ପଣ୍ଡା, ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଆପଣ ଦେଖନ୍ତୁ, ଏହି ଘଟଣା ଯେତେବେଳେ ପ୍ରଥମେ ଆସିଥିଲା, ସିଧାସଳଖ ଅଭିଯୋଗ ଆସିଥିଲା DFO ସଂଗ୍ରାମ କେଶରୀ ବେହେରା, ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେୟା ମନ୍ମଥ କୁମ୍ଭ, ତିନି ଜଣଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ସୌମ୍ୟଙ୍କ ପରିବାର ପକ୍ଷରୁ ଦାବି କରାଯାଉଥିଲା। କିନ୍ତୁ ଏହି ଘଟଣାରେ ଯେତେବେଳେ ଓଡ଼ିଶା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା, ତତ୍କାଳୀନ SP ଯିଏ ଥିଲେ ତପନ ପଟ୍ଟନାୟକ, ଆପଣ ଦେଖିଥିବେ ତପନ ପଟ୍ଟନାୟକ ଗୋଟିଏ କଥା କହିଲେ, ଏବଂ SDPO ଯିଏ ଥିଲେ ସିଏ ଗୋଟିଏ କଥା କହିଲେ, ଏବଂ IIC ବିବେକାନନ୍ଦ ସ୍ୱାଇଁ ଗୋଟିଏ କଥା କହିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଏହି ଘଟଣାର ତଦନ୍ତ ଭାର ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ହାତକୁ ଗଲା, ଏବଂ କ୍ରାଇମବ୍ରାଞ୍ଚ ପାଖାପାଖି 16 ଜଣଙ୍କୁ ଏହି ଘଟଣାରେ ପଚରା ଉଚରା କରିଥିଲା, ଏହି ଘଟଣାରେ ତହସିଲଦାରଙ୍କୁ ପଚରା ଉଚରା କରାଯାଇଥିଲା, ଯେଉଁ ଡାକ୍ତର ଚିକିତ୍ସା କରିଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା, ଏବଂ ତାଙ୍କର ସହଯୋଗୀ SCFକୁ ମଧ୍ୟ ପଚରା ଉଚରା କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଏହି ଘଟଣାକୁ ନେଇ ପ୍ରଶ୍ନ ଉଠାଇଥିଲେ ଯିଏକି ପୂର୍ବତନ ଜଗୁଆଳି ଥିଲେ, ସିଏ ସ୍ପଷ୍ଟ ଭାବେ କହିଥିଲେ କି ରାତି 12ଟାରେ DFO ତାଙ୍କ ଘରକୁ ଯିବାର ସେ ଦେଖିଛନ୍ତି। ତେବେ ଯଦି ସେଠି ଜଗୁଆଳି ଏହି ପ୍ରଶ୍ନ ଉଠାଇଥିଲେ, କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଜେରା କରାଯାଇଥିଲା କି, ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା କି, ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯାଇଥିଲା କି, କାରଣ ଏକ ଛୋଟିଆ ଅଭିଯୋଗ ଘଟଣା ନୁହେଁ। ଯେଉଁ ଜଗୁଆଳି ଥିଲେ, ପୂର୍ବତନ ଜଗୁଆଳି, ସେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲେ, ତାଙ୍କୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ଓକେ, ସେମାନଙ୍କୁ କାହିଁକି ତଦନ୍ତ ପରିସରକୁ ଅଣାଗଲା ନାହିଁ? ମୂଷା, ଶେଷ ରିଆକ୍ସନ କୁଇକ୍ଲି ଆପଣ ନେବା ପାଇଁ ଚାହିଁବି। ଏବେ ଆପଣଙ୍କର ଆଭିମୁଖ୍ୟ କ'ଣ ହେବ ମୂଷା? ଏବେ ଆପଣ କ'ଣ ଡିମାଣ୍ଡ କରୁଛନ୍ତି? ମାନେ ଏଠି ନ୍ୟାୟ ମିଳିଲାନି, ଓଡ଼ିଶା ପୋଲିସ ଉପରେ ଆପଣ ଭରସା ହିଁ ନଥିଲା ପ୍ରଥମରୁ ମୂଷା? ପ୍ରଥମରୁ ତ ପୋଲିସ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ଏଇ BJP ଯୋଉ କହୁଥିଲେ, ଆମେ ଭାବିଥିଲୁ 1 ନମ୍ବର ମୁଖ୍ୟମନ୍ତ୍ରୀ, ସେ ଯୋଉ ଆଜି ଯୋଉ ଏଇଟା କଲେ, ତାଙ୍କ ପୁଅ ମୁଣ୍ଡରୁ ନିୟମ ଦେଇକି କହିପାରିବେ କି? ଏଟା ସେ କାହା ପ୍ରେସର ଏଟା କରିଛନ୍ତି? ସେ ତାଙ୍କ ମନକୁ କରିନାହାନ୍ତି, ତଦନ୍ତ ସେ କରିନାହାନ୍ତି। ମୁଁ ତାଙ୍କୁ ଯାଇକି କହିଥିଲି ଯେ ତଦନ୍ତ ବୋଲୁ କରାଯାଉ, DFO କରି ସସ୍ପେଣ୍ଡ କରାଯାଉ, ତଦନ୍ତ କରାଯାଉ, ଯୋଉମାନଙ୍କ ନାଁ ଚାର୍ଜସିଟ୍ ଯାହା ନୋଟିସ
ଚାପିଲେ ବେଶୀ କହିଲେ କମ୍। ଇଏ ଥିଲା ଆମର ବିଶେଷ ଉପସ୍ଥାପନା ଏବଂ ସମୟ ହେଇଛି ବର୍ତ୍ତମାନ ଶେଷ ହେଇଛି। ବିଗ୍ ବ୍ରେକିଂ ୱେଟ୍ ରଖୁଛି। ନମସ୍କାର।